హాయ్ జగన్నాథ్, వెల్కమ్ మై యూట్యూబ్ ఛానల్ విద్యాంశ వీడియో బ్లాగ్ కు. ଖେଳ ସକାଳ ସକାଳ ଚାଲିଲା ଏବେ ରମିକା ବାଜି ବିସ୍କୁଟ କୁ ପାଣି ଖାଇ ଛତା ମନା କଲା. ତାଙ୍କ ଖେଳର କଣ ଗୋଟେ କରିଛନ୍ତି ଏଇଟା ଏଇଟା କଣ ରମି ଏଇଟା କଣ ବେଦି କି ୱିକେଟ ଘାଗରା ଯୋ ଖେଳତି ପେପରରେ ପେପରରେ ୱିକେଟ ତମ ପନେ ଛାଡୁ ଏଇଟା ମୁଁ ନା ବେଶୀ ବଡ ଅଛି ନା ତମ ବେଶୀ ବଡ ପାଣି ସବୁ ପି ଏମାନେ କଣ ଗୋଟେ କରୁଛନ୍ତି, ଖେଳ ଚଲେଇଛି, ପାଠ ପଢା ମାନେ ଏକ୍ଜାମ ଚାଲିଛି, ଖାଲି ଏ ମୁଣ୍ଡରୁ ହେ ମୁଣ୍ଡ, ହେ ମୁଣ୍ଡରୁ ହେ ମୁଣ୍ଡ ଖାଲି ଚାଲୁଛି. ଆମେ ସବୁ ତିରିଶ କରିବୁ ଆମର କଣ ତୁ କରୁଛୁ ତୁ କହିଲୁ ଗାଧା ପଦା ସରିକି ଭାତ ବସିଛି, ଚାଉଳରେ ପକେଇ ଦେଇଛି, ଭାତ ହଉଛି, ଫୁଟି ଆସିଲାଣି ଭାତ. ତାପରେ ଆଜି ଜଲ୍ଦି ଜଲ୍ଦି କାମ ସାରିକି କୁଆଡ଼େ ଯିବୁ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ଯାକ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଗଲୁ ଆଉ କ'ଣ ମଜାମସ୍ତି କଲୁ. ଆଉ ଆମେ ତ ଆଜି ଘରକୁ ମୁଁ କହିବିନି, ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ ନେଇ ଯାଉଛୁ. ହଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଝିଅ ତ ଶୋଇଛି, ରିଦ୍ଧିମା ମୋର ଶୋଇଛି, ଜମା ବି ମାନେ ଉଠିନି, ଟାଇମ୍ ହେଇଗଲାଣି ଉଠିନି, ତାକୁ ବି ମୁଁ ଉଠେଇନି କାହିଁକିନା ସେ ଉଠିଲେ ମୋତେ ନେଇ କିଛି କାମ କରାଇ ଦେବନି, ସେଥିପାଇଁ ମୁଁ ତାକୁ ଉଠେଇନି. ଏବେ ଜଲ୍ଦି ଜଲ୍ଦି କାମ ସାରିଦେଉଛି, ତାପରେ ଯିବୁ ରୋଷେଇ ସାରିଲା ପରେ ଯିବୁ. ସବୁ କାଗଜ ନେଇକି ପକେଇବ ଡଷ୍ଟବିନ୍ରେ ହେଲା, ଏଠି ଏଠି ଯୋଉ ପକେଇ ଦଉଛ ମୁଁ ପକେଇବି, ମୁଁ କିଛି ପକେଇବିନି. ଦେଖନ୍ତୁ ଛୁଆମାନଙ୍କର ଖେଳରେ କାହାର ଏତେ ବୁଦ୍ଧି, କେମିତି କରିଛନ୍ତି ବଲ୍ କଭର ଆଣିକି ମୋ ପୁଅର କେତେ ବୁଦ୍ଧି, ପେପର ଗୁଡ଼େଇକି ଷ୍ଟମ୍ପ କରିଛନ୍ତି. ଫୁଲ ଗଛ ମାଡ଼ନି, ଏ ଫୁଲ ଗଛ ମାଡ଼ନି, ବଲ୍ ହଜିଗଲା, ଫୁଲ ଗଛ ମାରିଲେ ତ ମୋ ଯୋଉ ବଲ୍ ଉଡ଼େଇ ଦେବି କଣ ହେଲା କି ମାମାର, ଦେଖନ୍ତୁ ଛୁଆମାନଙ୍କର ଖେଳ ମୁଁ ଏବେ ଥାଇକି ଫୁଲ ଗଛ ତ କେତେ ସୁନ୍ଦର ହେଇଛି. ବାହାରିକି ପୁରା ରେଡି, ଦେଖାଇବି ପୁରା ଶାଢ଼ୀ ସବୁ ପିନ୍ଧି ସାରିଲେଣି, ଛୁଆମାନେ ବି ବାହାରି ସାରିଲେଣି, ଏବେ ଯିବୁ, ଖାଲି ଟିକେ ନେଲ୍ ପଲିସ୍ ଲଗେଇ ପକେଇବି ତାପରେ ଯିବି. ଏବେ ବାହାରିବି, ଡ୍ରାଇଭର ଆସିଲେ ଆମେ ବାହାରିବୁ ଏବେ ଯିବା ପାଇଁ. ଆଜି ଏତେ ସ୍ପିଡ଼ କାମ କରୁଛୁ, ଏତେ ଶୀଘ୍ର ପୁରା ଜଲ୍ଦି ଜଲ୍ଦି କାମ ସାରିକି ପୁରା ଫଟାଫଟ ବାହାରି ପଡ଼ୁଛୁ. ନିଜ ଘରକୁ ତ ଯିବା ପାଇଁ ହେଲେ କିଛି କୌଣସି କାମରେ ହିଁ ମନ ଲାଗେନି, କିଛି କରିବା ପାଇଁ ଇଚ୍ଛା ହେଇନି, ସେଥିପାଇଁ ଫଟାଫଟ ବାହାରିକି ଏବେ ଚାଲିଲୁ. ମାମା ଏବେ ପୁରା ବାହାରି ସାରିଲା, ତାର ଡ୍ୟାନ୍ସ ଦେଖନ୍ତୁ, ତୋ ଜୋତା ମାମା ଟିକେ ଦେଖେଇଦେଲୁ, ତାର ନୂଆ ଜୋତା ପିନ୍ଧିଛି କେତେ ସୁନ୍ଦର ଲାଗୁଛି. ଇଆଡ଼େ ମାମା ଟିକେ ଅନେଇଲୁ, ଇଆଡ଼େ ଟିକେ ଅନା, ଟିକେ ଇଆଡ଼େ ଅନା, ମୋ ବାୟାଣୀ କେମିତି ହେଉଛି,
ଏବେ ତ ଆମେ ଘରକୁ ପହଞ୍ଚିକି ମିତା ବାଢ଼ିଲାଣି ଏବେ ଖାଇବା ପାଇଁ, କାହିଁକିନା ଆମେ ଥଣ୍ଡା ପିଇସାରିଲୁଣି, ଏବେ ଟାଇମ୍ ହେଲାଣି ବୋଲି ଆମକୁ ରଖେଇଦେଉନି, ଶୀଘ୍ର ଖାଇଦେବୁ ଏବେ ସବୁ ରୋଷେଇ। ଦେଖ ସେ କେତେ ରୋଷେଇ କରିଛି, କେତେ ଆଇଟମ୍ ବି କରିଛି। ଚିଲି ଚିକେନ୍ଟା କେତେ ସୁନ୍ଦର ହେଇଛି, ଏଠି ଛୁଇଁ ଆଳୁ ଭଜା, କୋବି ଚିଲି, ଏଠି ମାଛ, ସବୁ ତ ଦହି ବାଇଗଣ ସବୁ ବାଢ଼ି ସାରିଲାଣି ଏବେ ଏବେ ଖାଇବୁ। ଖାଇସାରି ତାପରେ ଯେଉଁ କଥା ସେୟା ମୋ ସାଙ୍ଗେ ଖାଇଦେବୁ। ବେଶୀ ଭଲ ଦେଖାଯାଉଛି ମିତାର ମସଲା ଦିଆ ଆଳୁ ଭଜା, କେତେ ସୁନ୍ଦର ଲାଲ ଲାଲ ହେଇଛି। ଏବେ ତିନି ଜଣ ଆଗ ଖାଇଲେ, ଦେଖ ତିନି ଜଣ ବସିକି କେମିତି ଖାଉଛନ୍ତି, କେତେ ସୁନ୍ଦର ଭାବରେ ଦିଆଯାଇଛି, ସେମାନେ ଖାଉଛନ୍ତି। କ'ଣ ଲାଗୁଛି ଏବେ ଆମେ ଖାଇବା ପାଇଁ ଆଣିଲୁ ଭାରି, ଦେଖ କେତେ ସୁନ୍ଦର, ଆମେ ବି ତ ଖାଇଦେବୁ, ଆମକୁ ଭୋକ ଲାଗିଲାଣି, କି ଜୋରେ ଭୋକ କଲାଣି, ଏବେ ଖାଇଦେବୁ। କେତେ ପିଆଜ କାଟିକି ଦେଇଛି ମିତା, ନାଇଁ ଛୁଆକୁ ଦେଇନି, ଚିଲି ଚିକେନ୍ ଖାଇବେନି, ମଟନ ଭାଇ ରଖିଛ ନା, ମୁଁ କହୁନି ଆମ ଆଡ଼େ ଫସଲ ଧନିଆ ମୁଞ୍ଜି ହେଇଯାଇଛି, ଧୂଆଁ ଧୂଆଁ ଏବେ ତ ଖାଇ ପିଇକି ପୁରା ରେଡି, ଏବେ ବାହାରିଲୁ ପୁଣି ଯିବୁ ଗାଁକୁ। ହଁ ଗାଁରେ ଆସିଲେ ସମସ୍ତଙ୍କ ମିଶିକି କେତେ ସୁନ୍ଦର, କେତେ ଖୁସି ଲାଗୁଛି, କେତେ ମଜା ମସ୍ତି ହେଉଛି। ମାମା ଜଣେ ଡାକୁଛନ୍ତି, ମୁଁ ଯାଉଛି ଟିକେ। ଏ ପାଣି କି ଦେ ଦେଦି, ପାଣି କି, ପାଣି କି ଦେ, କେତେ ସୁନ୍ଦର ସୁନ୍ଦର ବତକ ବତକ, ଏଇ ମାନେ ଉଠ ତାକୁ, ଏଇଠି ପାଣି କି ଦେ ଦେଲି, ଥାଉ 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 ବଗ ରିଧି କହୁଛି ବଗ, ଏବେ ତ ଅନୁଗୁଳ ମାର୍କେଟକୁ ପହଞ୍ଚିଗଲୁ, ଆସିଗଲୁ ଏସିଏନକୁ, ପ୍ୟାଣ୍ଟ ସାର୍ଟ ଆସିଗଲୁ। ଏବେ ପାଗଳ ମାନେ ଏମିତି ହଉଛନ୍ତି, ସବୁ ଦେଖିଲେ କହୁଛନ୍ତି ଆମେ ନବୁ, ମୋ ଝିଅ ତ ଆଉ ଟିକେ ବ୍ଲେଜର୍ରା ଦେଖେ ତୁ ଉଠିଲା ଅଛି କି। ମୁଁ ଦେଖୁଛି ଗୋଟେ ବ୍ଲେଜର୍ ରନିତ ପାଇଁ, ଦେଖିଲା ବେଳକୁ ତ ମାନେ କେଉଁଟା ବି ଚଏସ୍ ହେଲାନି, କିନ୍ତୁ ମାନେ ରନିତ ଦେଖୁଛି, ରନି ମୋର ଭିଡ଼ିଓ କରୁଛି ତା ପାଇଁ ମୁଁ ଦେଖୁଥିଲି ଗୋଟେ, କିନ୍ତୁ ଟାଇମ୍ ପାଖରେ ନଥିଲା ବୋଲି ମୁଁ କିଛି ଆଉ ଚଏସ୍ କରିପାରିଲାନି। ସେ ଆମେ ଆସିଲୁ ଭାରି, ନାନି ଯାହା କିଣିକି ଆଣିଲେ, ରହିବ ତଳେ ନାହିଁ, ଦେଖ
দিদি কোন হচ্ছে কোন হচ্ছে সুন্দর লাগছে রসগোল্লা